ବର୍ଷ ପରେ ବର୍ଷ ବିତୁଛି, ହେଲେ ବିକାଶ ଦେଖୁନି ସାଲମା ଟିକିରା। ନା ରାସ୍ତା, ନା ପାନୀୟ, ନା ସରକାରୀ ଯୋଜନା, ସବୁ ଅପହଞ୍ଚ। ନିତିଦିନିଆ ଚଲାପଥ ନଥିବା ବେଳେ ବିଲ ମଧ୍ୟ ଦେଇ ଯାତାୟତ କରୁଛନ୍ତି ଗ୍ରାମବାସୀ। ସେହିପରି ପିଇବା ପାଣି ପାଇଁ ଏକମାତ୍ର ନଳକୂପ ଅଛି, ହେଲେ ସେଥିରୁ ପିଇବା ଯୋଗ୍ୟ ଜଳ ବାହାରୁନି, ଫଳରେ ବହୁ ଅସୁବିଧାରେ ଚଳୁଥିବା କହିଛନ୍ତି ଗ୍ରାମବାସୀ। ଆଜ୍ଞା, 40-45 ବର୍ଷ ହେଲାନ ଆମେ ଏଇନା ଘର କରିକିରି ଅଛୁଁ, ଆର୍ ଘର କେବେ ସୁବିଧା ନାଇଁ ହେବାର। ଘର ଲାଗି କେତେ ଥର ବି ଯାଉଛୁଁ, ଦୌଡ଼ି ଦୌଡ଼ି ମରି ଯାଉଛୁଁ, ଶୁଣବାର ନାଇଁ। ଛୁଆ ପୁତା ରଖିକିରି ଆମେ ଏଇନା ଅସୁବିଧାରେ ଚଲୁଛୁଁ, ଆର୍ ଭୋଟ୍ ମାଗି ଆଉଛନ୍ ଆଜ୍ଞା ମାନେ। ଆର୍ ଇ ବର୍ଷ ଭୋଟ୍ ଦିଅ, ଆର ବର୍ଷ ଘର ହେଇଯିବା, ଘର ଆସିଛେ ବୋଲିକିରି ଆମକୁ ଖାଲି ଠକି ଚାଲିଛନ୍ ଆଜ୍ଞା। ଆଜକେ 5 ବରଷ 6 ବରଷ ହେଲାନ ଘର ଆଇଛେ ବୋଲି ଖାଲି ଠକି ଚାଲିଛନ୍। ହାତୀ ଆଇଲେ ଆଜ୍ଞା 2 କିଲୋମିଟର ଆମେ ଲୁକି ଯାଏସୁଁ ଛୁଆ ପୁତା ଧରିକିରି। ପାଞ୍ଚ ଜକରେ ବର୍ଷୁଥିଲେ ବି ଆଶ୍ରମକେ ପଲାସୁଁ, ଆରୁ ଛୁଆମାନଙ୍କୁ ଯାଇକରି ସେନେ ଲୁକାସୁଁ। ପାଣିର ବି ସୁବିଧା ନାଇଁନ ଆଜ୍ଞା, କେନାଲର ପାଣି ଖାଉଛୁଁ। ସେହିପରି ପଡ଼ାରେ 5ଟି ପରିବାରର 30 ଜଣ ବସବାସ କରନ୍ତି। କୁଲି ମଜୁରୀ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ପକ୍କା ଘରଟିଏ ତୋଳିବା ଏମାନଙ୍କ ପାଇଁ ସ୍ୱପ୍ନ ଥିବା ବେଳେ ହାତୀ ଉପଦ୍ରବ ଭୟରେ ବିତୁଛି ଜୀବନ। ଆବାସ ଯୋଜନାରେ ଘର ପାଇଁ ଅନେକ ଥର ପ୍ରଶାସନକୁ ଭେଟିଛନ୍ତି, ହେଲେ ଆଜି ଯାଏ ସେମାନଙ୍କ ସମସ୍ୟାର ସମାଧାନ ହୋଇନି। ଆଜ୍ଞା, ସବୁ ନେତା ମାନେ ଆଉଛନ୍, ସଦା ହେଲେ ଭୋଟ ମାଗୁଛନ୍। ଆର ବର୍ଷ ତମର ଇନ୍ଦିରା କଲୋନୀ ଫଲୋନୀ ସବୁ କରିନେମୁ ବୋଲୁଛନ୍ ଆଜ୍ଞା, କେହି ନା ଆସବାର। ଆର୍ ଜିତିଗଲେ ସେମାନେ ନାଇଁ ଦେବାର, ଆର୍ ଇଥର ତାହାକୁ ଆମେ ଭୋଟ ଦେଇ ନାଇଁ ପାରୁ ଆଜ୍ଞା। ଆମେ ଭୋଟ ନାଇଁ ଦେଉ, ଭୋଟର ଆମର ଆର୍ କିଛି ନାଇଁନ, ମୂଲ୍ୟ ନାଇଁନ। ଇନ୍ଦିରା ଆବାସ ହେଲା କି ତାଙ୍କର ଡ୍ରିଙ୍କିଂ ୱାଟର, ଅନ୍ୟ ଯେଉଁ ବେସିକ୍ ଫାସିଲିଟି ଅଛି, ରୋଡ଼ ରାସ୍ତାଘାଟ ତାଙ୍କର ଅସୁବିଧା ରହିଛି, ସେଟା ଜଣାଇବାକୁ ଆସିଛନ୍ତି। ଏବଂ ସେଗୁଡ଼ାକ ନିହାତି ଭାବରେ ପ୍ରଶାସନ ତରଫରୁ ସେଗୁଡ଼ାକ ଆମେ ନିହାତି ଭାବରେ ଗୁରୁତ୍ୱ ଦେବୁ, ତାହାକୁ ମଧ୍ୟ ଆମେ ସମାଧାନ ନିହାତି ଭାବରେ କରିବୁ। ଓ ଆମର ତରଫରୁ ନିହାତି ଭାବରେ ଅନୁରୋଧ ରହିବ ଯେ ଭୋଟ ମର୍ଜନ ନକରି ସେମାନେ ନିହାତି ଭାବରେ ସହଯୋଗ କରନ୍ତୁ ପ୍ରଶାସନକୁ, ଏବଂ ଯେମିତି ତାଙ୍କ ସେ ବେସିକ୍ ଫାସିଲିଟିକୁ ଆମେ ମଧ୍ୟ ସମାଧାନ କରିବୁ। ପ୍ରତିଶ୍ରୁତି ପାଇ ବାରମ୍ବାର ପ୍ରତାରଣାର ଶିକାର ହୋଇ ଚଳିତ ଥର ଭୋଟ ବର୍ଜନର ନିଷ୍ପତ୍ତି ନେଇଛି ସାଲମା ଟିକିରା। ଏନେଇ ବିଡିଓଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ମୌଳିକ ସୁବିଧାରୁ ବଞ୍ଚିତ ଲାଗି ଭୋଟ ବର୍ଜନର ନିଷ୍ପତ୍ତି, ଏନ୍ତା ଘଟଣା ଦେଖ୍ବାର୍କେ ମିଳିଛେ ସିନ୍ଦୁରପୁର ପଞ୍ଚାୟତର ସାଲମା ଟିକିରାର ସମଲେଇ ପଡ଼ାନେ। ଇ ପଡ଼ାରେ 25ରୁ 30 ଜଣ ଅଛନ୍ ସଦସ୍ୟ, ଆଉ ବାରମ୍ବାର ଅଭିଯୋଗ କଲାପରେ କହିଲା ପରେ ନେତା ପ୍ରଶାସନରୁ ଖାଲି ଆଶାପୂର୍ଣ୍ଣ କଥା ମିଳୁଛି, ହେଲେ ଘର ନାଇଁ ପାଇବାର, ପାଣି ଟିକେ ପିଇବାର ପାଇଁ ନାଇଁ ପାଇବାର। ସେଥିଲାଗି ସେମାନେ ଏଥର ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍। ଦେଖ୍ବାର୍କେ ରହିଲା ପ୍ରଶାସନ ଇତା କରି ଭୋଟ ବର୍ଜନ ନିଷ୍ପତ୍ତିକେ କେନ୍ ଆଧାରରେ ନେଉଛେ। ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ସୂର୍ଯ୍ୟନ କୁମାର ପଣ୍ଡା, ଅର୍ଗସ୍ ନ୍ୟୁଜ୍।